ବେଙ୍ଗୁଲି ମୋ ଗାଡ଼ିଟାକୁ ଟିକେ ପୋଛି ଦେ ତ 100 ଟଙ୍କା ଦେବି। गजब बेइज्जती है। ଏଇଟା ଟିକେ ଯା କାମଟା କରିବୁ ପଇସା ଦେବୁ କହ। ଯା ମୋ ଗାଡ଼ିଟା ଯଦି ସଫା କରିଦେବୁ 100 ଟଙ୍କା ଦେବି। କରିବୁନୁ ଆଁ ତୋ ପାଇଁ ଅଫର୍ ଅଛି। କରିବୁ ନା କରିବୁନୁ କରିବୁ ନା କରିବୁନୁ କି ତୁ ଦେଇବା ମାଲିକ ଯା ମୁଁ ଗାଡ଼ି ସଫା କରିଦେବି 100 ଟଙ୍କା ଦେବି। ଯା 200 300 500 ହଉ ନ କର।